ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଶର୍ମିଷ୍ଠା welcome କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଦ ଗ୍ରେଟ୍ ଇଣ୍ଡିଆକୁ। ଫ୍ରେଣ୍ଡ, ସମସ୍ତେ ଜାଣିଛେ ଆମ ଭାରତରେ ଚାରୋଟି ମୁଖ୍ୟ ତୀର୍ଥସ୍ଥଳ ରହିଛି। ଆମର ପୂର୍ବରେ ରହିଛି ପୁରୀ, ପଶ୍ଚିମରେ ରହିଛି ଦ୍ୱାରକା, ଉତ୍ତରରେ ରହିଛି ଆମର ବଦ୍ରିନାଥ ଆଉ ଦକ୍ଷିଣରେ ରହିଛି ରାମେଶ୍ୱରମ। ତ ମୁଁ ଆଜି ଆପଣମାନଙ୍କୁ ଦ୍ୱାରକା ବିଷୟରେ ଆଜି କିଛି ତଥ୍ୟ ଦେବି। ପୂର୍ବ ଭିଡ଼ିଓରେ ତ ମୁଁ ଆପଣଙ୍କୁ ମହାପ୍ରଭୁ ଜଗନ୍ନାଥଙ୍କର 32ଟି ବେଶ ବିଷୟରେ କିଛି ଜଣେଇଥିଲି, ତଥ୍ୟ ଦେଇଥିଲି। ବର୍ତ୍ତମାନ ଆଜି ଆମର ଦ୍ୱାରକା ବିଷୟରେ ମୁଁ ଆଜି ଆପଣଙ୍କୁ କିଛି ତଥ୍ୟ ଦେବି। ଫ୍ରେଣ୍ଡସ୍, ଆମର ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପାଇଁ ଅନୁରୋଧ। ଆଉ ଆମର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ଆଉ ଆମର ଭିଡ଼ିଓକୁ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଚାଲନ୍ତୁ, ଆଜିର ଭିଡ଼ିଓଟି ଆମେ ଷ୍ଟାର୍ଟ କରିବା। ଦ୍ୱାରକା ହେଉଛି ହିନ୍ଦୁମାନଙ୍କର ଏକ ପବିତ୍ର ତୀର୍ଥସ୍ଥାନ। ଚାରିଧାମ ମଧ୍ୟରୁ ଦ୍ୱାରକା ଅନ୍ୟତମ। ଦ୍ୱାରକା ଭାରତର ଗୁଜୁରାଟ ରାଜ୍ୟର ଏକ ପ୍ରାଚୀନ ସହର ଅଟେ। କୁହାଯାଏ ଯେ ଦ୍ୱାରକା ଛଅ ଥର ସମୁଦ୍ରରେ ଲୀନ ହେବା ପରେ ସପ୍ତମ ଥର ପୁନଃନିର୍ମାଣ କରାଯାଇଥିଲା। ଏହାକୁ 1473 ମସିହାରେ ମହମ୍ମଦ ସୁଲତାନ ମହମ୍ମଦ ତାକୁ ନଷ୍ଟ କରିଦେଇଥିଲେ। ଏହାପରେ ବଲ୍ଲଭାଚାର୍ଯ୍ୟ ଏହାକୁ ପୁନଃନିର୍ମାଣ କରାଇଥିଲେ। ଏହାକୁ ଜଗତ ମନ୍ଦିର ମଧ୍ୟ କୁହାଯାଏ। ପୁରାଣରେ ବର୍ଣ୍ଣିତ ଅଛି ଯେ ଶ୍ରୀକୃଷ୍ଣ ମଥୁରାରେ ଜନ୍ମଗ୍ରହଣ କରିଥିଲେ, କିନ୍ତୁ କଂସ କବଳରୁ ରକ୍ଷା କରିବା ପାଇଁ ତାଙ୍କର ପିତା ବସୁଦେବ କୃଷ୍ଣଙ୍କୁ ଗୋପପୁରରେ ଛାଡ଼ି ଆସିଥିଲେ। ଗୋପପୁରରେ କୃଷ୍ଣଙ୍କର ବାଲ୍ୟକାଳଟି କଟିଥିଲା। ଯେତେବେଳେ ତାଙ୍କୁ 12 ବର୍ଷ ହୋଇଯାଇଥିଲା, ଯେତେବେଳେ କଂସ ଜାଣିଲେ ଯେ ଶ୍ରୀକୃଷ୍ଣ ଗୋପପୁରରେ ବଢ଼ୁଛନ୍ତି, ତାପରେ ତାଙ୍କୁ କୌଶଳ କ୍ରମେ ମଥୁରାକୁ ଅଣାଇଥିଲେ। କିନ୍ତୁ ମଥୁରାରେ କୃଷ୍ଣଙ୍କ ଦ୍ୱାରା କଂସର ମୃତ୍ୟୁ ହୋଇଥିଲା। ମୃତ୍ୟୁ ପରେ କଂସ ମଥୁରା ରାଜ୍ୟର ରାଜା କଂସର ପିତା ଉଗ୍ରସେନକୁ ଭଗବାନ ଶ୍ରୀକୃଷ୍ଣ ତାଙ୍କୁ ଉଗ୍ରସେନକୁ ହିଁ କରାଇଥିଲେ ମଥୁରାର ରାଜା। ତାପରେ ତାଙ୍କୁ ଯେତେବେଳେ କଂସର ଶ୍ୱଶୁର ଜରାସନ୍ଧ କୃଷ୍ଣଙ୍କ ଉପରେ ପ୍ରତିଶୋଧ ନେବା ପାଇଁ ସେ ବାର ବାର ମଥୁରା ଉପରେ ଆକ୍ରମଣ କରିଲେ। ଆକ୍ରମଣ କରିବାରୁ ଆକ୍ରମଣ ଦ୍ୱାରା ମଥୁରାର ବହୁତ କ୍ଷତି ହେଲା। ସେଥିପାଇଁ ଶ୍ରୀକୃଷ୍ଣ ମଥୁରାବାସୀଙ୍କୁ ଏକ ସୁରକ୍ଷିତ ସ୍ଥାନକୁ ନେବା ପାଇଁ ଚିନ୍ତା କରିଥିଲେ। ଭଗବାନ ଶ୍ରୀକୃଷ୍ଣ ଏପରି ଏକ ସ୍ଥାନ ବାଛୁଥିଲେ, ଯାହାକୁ ବି ଜରାସନ୍ଧ ଆକ୍ରମଣ କରିପାରିବ ନାହିଁ। ଆଉ ଜରାସନ୍ଧର ରାଜ୍ୟ ଥିଲା ମଗଧ ଆଉ ମଥୁରା ଉତ୍ତରପ୍ରଦେଶ, ଏବେ ଉତ୍ତରପ୍ରଦେଶ ଯାହାକୁ କୁହାଯାଉଛି, ସେଇଟା ମଗଧ, ସରି, ମଥୁରା ଥିଲା। ତ ଦୁଇଟି ରାଜ୍ୟ ପାଖାପାଖି ଥିବାରୁ ଜରାସନ୍ଧକୁ ସୁବିଧା ହେଉଥିଲା ଆକ୍ରମଣ କରିବା ପାଇଁ। ଆଉ ସେଥିପାଇଁ ଶ୍ରୀକୃଷ୍ଣ ଦ୍ୱାରକାକୁ ବାଛିଥିଲେ। ଆଉ ଦ୍ୱାରକା ମଗଧ ଠାରୁ ଦୂର ଥିଲା। ଆଉ ସେଠୁ ପହଞ୍ଚିବା ପାଇଁ, ସୈନ୍ୟମାନଙ୍କୁ ପହଞ୍ଚିବା ପାଇଁ ଏକ ମାସରୁ ଅଧିକ ସମୟ ଲାଗୁଥିଲା। ତାପରେ ଅଧିକ ଦୂର ଥିବାରୁ ଯେଉଁ କିଏ ଜରାସନ୍ଧ ଆକ୍ରମଣ କରିପାରୁନଥିଲେ ଦ୍ୱାରକା ଉପରେ। ସେଥିପାଇଁ ସେ ଶ୍ରୀକୃଷ୍ଣ ଦ୍ୱାରକାରେ ମଥୁରାର ବାସୀଙ୍କୁ ନେଇକି ଦ୍ୱାରକାରେ ଏକ ରାଜ୍ୟ ଗଠନ କରିକି ସେଠି ଶାସନ କରିଲେ। ଏହାପରେ ଶ୍ରୀକୃଷ୍ଣ ଦ୍ୱାରକାରେ 36 ବର୍ଷ ଧରି ଶାସନ କରିଥିଲେ। ତାପରେ ସେ ପାଣ୍ଡବମାନଙ୍କୁ ସାହାଯ୍ୟ କରିବା ପାଇଁ ଯୁଦ୍ଧରେ, କୁରୁକ୍ଷେତ୍ର ଯୁଦ୍ଧକୁ ଯାଇଥିଲେ। ସେଠାରେ ଧର୍ମ ଜିତିଥିଲା ଏବଂ ଅଧର୍ମ, ଦୁର୍ଯ୍ୟୋଧନ ପରି ଅଧର୍ମ ଅଧାର୍ମିକ ରାଜାମାନଙ୍କର ବିନାଶ ହୋଇଥିଲା। ତାପରେ କିଛି ବର୍ଷ ପରେ, ଶ୍ରୀକୃଷ୍ଣଙ୍କର ମୃତ୍ୟୁ ପରେ ଦ୍ୱାରକାପୁରୀ ସମ୍ପୂର୍ଣ୍ଣ ଲୀନ ହୋଇଯାଇଥିଲା। ତା'ର କିଛି ଅବଶିଷ୍ଟାଂଶ ଏବେ ରହିଛି, ଯାହାକୁ ଆମେ ତୀର୍ଥସ୍ଥଳ ଭାବରେ ବାଛିଛୁ ଆଉ ଆମେ ସେଠାକୁ ଏବେ ଭ୍ରମଣ କରିବାକୁ ଯାଉଛୁ। ଆପଣମାନେ ତ ଜାଣିଲେ, ଦ୍ୱାରିକା ବିଷୟରେ କିଛି ତ ଜାଣିଲେ। ତାପରେ ଏବେ ଚାଲନ୍ତୁ ଜାଣିବା ଦ୍ୱାରିକାର ତୀର୍ଥସ୍ଥଳ ବିଷୟରେ। ତ ସେଠାକୁ ଆମେ ପ୍ରଥମେ ତୀର୍ଥସ୍ଥଳ ପାଇଁ ଗଲେ ସେଠାରେ ଗୋମତୀ ଦ୍ୱାରକା ରହିଛି, ଯାହାକୁ ଗୋମତୀ ତଲାବ କୁହାଯାଏ। ଆଉ ଦ୍ୱାରକାକୁ କେବଳ ଗୋମତୀ ଦ୍ୱାରକା କୁହାଯାଏ। ପାପହୀନ ପୁଷ୍କରିଣୀ ସେଠି ଗୋଟେ ରହିଛି ଦ୍ୱାରକାରେ। ଦ୍ୱାରକାରେ ପାପହୀନ ପୁଷ୍କରିଣୀରେ କ'ଣ ନା ଲୋକମାନଙ୍କର ବିଶ୍ୱାସ ରହିଛି ଯେ ସେ ପୁଷ୍କରିଣୀରେ ଗାଧୋଇଲେ ଲୋକମାନଙ୍କର ପାପ ଧୋଇ ହୋଇଯାଇଥାଏ। ସେଥିପାଇଁ ସେଠାରେ ପ୍ରଥମେ ଦର୍ଶନ ପାଇଁ ଯିବା ପୂର୍ବରୁ ପ୍ରଥମେ ସେଠି ସ୍ନାନ କରନ୍ତି ପାପହୀନ ପୁଷ୍କରିଣୀରେ। ତାପରେ ସେଠୁ ଆମେ ଯିବା ରାନଛୋଡ଼ ମନ୍ଦିର। ଏଇଟା ଭଗବାନ ଶ୍ରୀକୃଷ୍ଣଙ୍କର। ଯେତେବେଳେ ଶ୍ରୀକୃଷ୍ଣ ରଣ ଛାଡ଼ିଥିଲେ, ମାନେ ଆପଣ ତ ଜାଣିଥିବେ, ଯେତେବେଳେ ମଥୁରା ଛାଡ଼ିଥିଲେ ଦ୍ୱାରକାକୁ ଆସିଥିଲେ, ସେ ରଣ ଛାଡ଼ିକି ଆସିଥିଲେ, ସେଥିପାଇଁ ତାଙ୍କୁ ରଣଛୋଡ଼ କୁହାଯାଏ। ରାନଛୋଡ଼ ମନ୍ଦିର ତାଙ୍କ ନାଁରେ ହେଇଛି। ତ ରାନଛୋଡ଼ ମନ୍ଦିରଟି ଭଗବାନ ଶ୍ରୀକୃଷ୍ଣଙ୍କର। ସେଠାରେ ଶ୍ରୀକୃଷ୍ଣଙ୍କର ବିରାଟ ବଡ଼ ମୂର୍ତ୍ତି ରହିଛି, ଯାହାକି ମୂର୍ତ୍ତିର ଉଚ୍ଚତା ରହିଛି 4 ଫୁଟ ଅଛି। ଏହା ଏକ ରୂପା ସିଂହାସନରେ ବସିଛନ୍ତି। ମୂର୍ତ୍ତିଟି କଳା ପଥରରେ ନିର୍ମିତ ଆଉ ବେକରେ ସେ ଏକାଦଶ ସୁନା ଫୁଲମାଳ ପଡ଼ିଛି ତାଙ୍କର। ତାପରେ ସେ ଚାରି ହାତରେ ଗଦା, ପଦ୍ମ, ଶଙ୍ଖ ଆଉ ସୁଦର୍ଶନ ଚକ୍ର ଧରିଛନ୍ତି। ତାପରେ ସେଠାରେ ଦୁର୍ବାସା ଆଉ ତ୍ରିବିକ୍ରମଙ୍କର ମନ୍ଦିର ମଧ୍ୟ ରହିଛି। ତାପରେ ସେଠାରେ ଆହୁରି ମଧ୍ୟ ଛୋଟ ଛୋଟ ମନ୍ଦିର ରହିଛି। ଶ୍ରୀକୃଷ୍ଣଙ୍କ ମତଲବ ରାନଛୋଡ଼ଜୀଙ୍କ ମନ୍ଦିର ପାଖରେ ରାଧା, ରୁକ୍ମିଣୀ, ସତ୍ୟଭାମା ଆଉ ଜାମ୍ବବତୀଙ୍କର ମନ୍ଦିର ରହିଛି। ତାପରେ ସେଠି ଗୋଟେ ଶଙ୍ଖ ପୋଖରୀ ରହିଛି। ଶଙ୍ଖ ପୋଖରୀ, ଭଗବାନ କୃଷ୍ଣ ସେଠାରେ ଏକ ଶଙ୍କରା ନାମକ ଏକ ରାକ୍ଷସକୁ ବଧ କରିଥିଲେ, ସେଥିପାଇଁ ତାଙ୍କ ନାମରେ ଏକ ଶଙ୍ଖ ପୋଖରୀ ରହିଛି। ତାପରେ ଶାରଦା ମଠ ରହିଛି। ଶାରଦା ମଠ ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ନିର୍ମିତ ହୋଇଥିଲା। ତାପରେ ସେଠି ଏକ ହନୁମାନ ମନ୍ଦିର ମଧ୍ୟ ରହିଛି ଆଉ ଚକ୍ର ତୀର୍ଥ ରହିଛି ସେଠି। ତାପରେ କୌଶଲ୍ୟା କୁଣ୍ଡ ରହିଛି। କୌଶଲ୍ୟା କୁଣ୍ଡ ରହିଛି ଆଉ ଗୋପୀ ତଲାବ ବି ରହିଛି। ଫ୍ରେଣ୍ଡସ୍, ଏଇ ତ ଥିଲା ଶ୍ରୀକୃଷ୍ଣଙ୍କ ଦ୍ୱାରକା ନଗରୀର ବର୍ଣ୍ଣନା। ତ ଆପଣ ଯେବେ ବି ସମୟ ପାଇବେ, ନିଶ୍ଚୟ ପରିବାର ସହିତ ଦ୍ୱାରକା ବୁଲିଯିବେ, ଯାହାଦ୍ୱାରା ଶ୍ରୀକୃଷ୍ଣଙ୍କର ଦର୍ଶନରେ ଆପଣଙ୍କୁ ନିଶ୍ଚୟ ଆତ୍ମସନ୍ତୋଷି ପ୍ରାପ୍ତ ହେବ। ଫ୍ରେଣ୍ଡସ୍, ଆମର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟସ୍ ଦ୍ୱାରା ଜଣାଇବେ। ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।